ସକାଳୁ ଆଗ ବାବୁଙ୍କ ପାଇଁ ତାଙ୍କ ଗେଟ୍ ତିଆରିର ଗୋଟେ ଭିଡିଓଟେ ବନେଇଲି। ତାଙ୍କର ଏଇ ଭିଡିଓଟା ବନେଇଦେଲେ ସେ ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ଅପଲୋଡ କରିବେ ବୋଲି। ସେ ତାଙ୍କର ସବୁ ଓଲ୍ଡିଂ କାମ କେମିତି ଇନଷ୍ଟାଗ୍ରାମ ଆଇଡିରେ ପକେଇ ଦିଅନ୍ତି ତାକୁ ଗୋଟେ ସ୍ମୃତି ହେଇକି ରହିଥାଏ। ଏବେ ଏଇ କାମ ସରିଲେ ପୁଣି 9ଟା ଭିତରେ ତାଙ୍କୁ ରେଡି ହେଇ ଡ୍ୟୁଟି ଯିବାର ଥାଏ। ବାବୁ ଡ୍ୟୁଟି ଯିବାକୁ ବାହାରିଲା ବେଳେ ତାଙ୍କୁ ତାଙ୍କ ରୁମାଲ ଆଣିକି ଦେଲେ। ବଦଳରେ ତାଙ୍କ ନୂଆ ହେଲମେଟକୁ ପିନ୍ଧି ପୁରୁଣା ହେଲମେଟକୁ ମତେ ଦେଇ କହିଲେ ତାକୁ ସଫା କରିଦବ। ସଫା କରିବି ପଛରେ ଆଗ ସ୍କୁଲ ଯିବା ପାଇଁ ପୁଅକୁ କରିଥିଲି ରେଡି। ତାପରେ ବାବୁଙ୍କ ହେଲମେଟକୁ ସଫା କରି ଛାତ ଉପରେ ନେଇ ଶୁଖେଇ ଭାବିଲି ଆଜି ଶୁଖିଯିବ ବୋଧେ, ଯୋଉ ଭଳିଆ ଖରା ଆସିଲାଣି। ମାଲିର ମାଲପୁଆରୁ ଦେଢଟା ବଳି ଯାଇଥିଲା। ମାଲପୁଆକୁ ଚାମୁଚି ସାହାଯ୍ୟରେ ଖାଉଥିଲେ ହେଲେ ସେ ସହଜେ କୋଉ ଧରା ପଡୁଥିଲା। ଆଜି ପୁଅ ପୁଣି ତୋଳି ଆଣିଥିଲେ ମଦରଙ୍ଗା ଶାଗ। ତାକୁ ବାଛି ବସିଥିଲା ବେଳକୁ ଆସିଥିଲା ଛାଡି ପୁଣି ମେଘ ଘଡଘଡି ନାଦ। ବାବୁ ଯେତେବେଳେ ମତେ ଗୋଟେ କାମ ଦେଇକି ଯାଇଛନ୍ତି ମୋର ଆଉ ଅନ୍ୟ କାମ କଣ ଅଛି? ପକେଇଲେ ଘରକୁ ଆଣୁଛି ଆଉ ଖରା ମାଇଲେ ପୁଣି ନେଇ ତାକୁ ବାହାରେ ଥୋଇ। ଯାହା ବି ହଉ ଆଜି କିନ୍ତୁ ଖରା ବେଳ ଖାଇବାଟା ପୁରା ମସ୍ତ। ଆଳୁ ଭର୍ତ୍ତା, ଶାଗ ଭଜା ଆଉ ଟମାଟୋ ପୋଡାର ଚକଟା କଣ ଲାଗୁଥିଲା। ସେଇଥିପାଇଁ ତ ରାତି ଖାଇବାରେ ଆଉ ଥରେ କରିଥିଲି ପୁଣି ଟମାଟୋ ପୋଡାର ପାଗ। ଭିଡିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ କରିଦେବ। ଜୟ ଜଗନ୍ନାଥ।